ବିଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି କିନ୍ତୁ କଳାକୁ ନେଇକି ରାଜନୀତି ହେବା କଥା ନୁହେଁ ଏଇଟା ହେଉଛି ଆମ ପାରିବାରିକ କଥା ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକାସାଙ୍ଗରେ କାମ କରିବୁ ନା ନା ସେ ଆଗରୁ କେବେ ହେଇନି ଦେଖନ୍ତୁ ପଶ୍ଚିମ ଓଡ଼ିଶାରୁ ବହୁତ କଳାକାର ଆସିକି ଏଠି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି ନମ୍ବର ୱାନ୍ ଜାଗାରେ ଅଛନ୍ତି ଯେମିତି ଅଭିଜିତ ମଜୁମଦାର କୁହନ୍ତୁ ଯେମିତି ହ୍ୟୁମାନ ସାଗର କୁହନ୍ତୁ ଏମାନେ ସମସ୍ତ ଓଡ଼ିଶାର ସୁପୁତ୍ର ମାନେ ଆଉ ଯେଉଁ କଥାକୁ ନେଇକି ଗଣ୍ଡଗୋଳ ଚାଲିଛି ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର ତେଣୁ ଆମ ପରିବାର ଭିତରେ ଟିକେ ଖୁଟୁରୁମୁଟୁରୁ ହେଇଛି ସେ କଥାଟା ତେଣୁ ଆମ କଥାଟା ଯେତେବେଳେ ହଉଛି ବାହାରକୁ ପଳେଇ ଆସେ ସେଟା ଟିକେ ବଡ଼ ଭଳିଆ ଲାଗୁଛି କିନ୍ତୁ ଦୁଇ ଚାରି ଦିନ ପରେ ସେ ସବୁ ସମାଧାନ ହେଇଯିବ ଆମେ ମାନେ ପୁଣି ମିଶିକି ଏକା ସାଙ୍ଗରେ କାମ କରିବୁ।